ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ ଏବଂ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଏ ସଂସାରରେ ଦୁଇ ପ୍ରକାର ପଣ୍ଡିତ ଥାନ୍ତି, ଜଣେ ସାଧୁ ପଣ୍ଡିତ ଆଉ ଜଣେ ଗୋଡ଼ଟଣା ପଣ୍ଡିତ। ଏ ଗୋଡ଼ଟଣା ପଣ୍ଡିତ କହିବାର ଯଥାର୍ଥ କାରଣ ରହିଛି। ତ ଏ ସାଧୁ ପଣ୍ଡିତ କିଏ? ଯେଉଁମାନେ ଜ୍ଞାନ ଦ୍ୱାରା ପରିମାର୍ଜିତ, ନମ୍ର, ଉଦାର ଓ ସୁସଂସ୍କୃତ, ସେମାନେ ଗୁଣଗ୍ରାହୀ ଓ ସମାଜର ହିତ ସାଧନକାରୀ। ଆଉ ଗୋଡ଼ଟଣା ପଣ୍ଡିତ କିଏ? ଯେଉଁମାନେ ସ୍ୱଭାବରେ ହିଂସ୍ର, ନିଜକୁ ଶ୍ରେଷ୍ଠ ଭାବନ୍ତି ଓ ଶାସ୍ତ୍ରକୁ ଘୋଷି ବହୁତ ବାଗାଡମ୍ବର କରି ବାହା ନେବାକୁ ଚେଷ୍ଟା କରନ୍ତି। ତ ଏମାନେ କାହାରି ଗୁଣଗ୍ରାହୀ ନୁହନ୍ତି, ବରଂ ପରଶ୍ରୀକାତର ଅଟନ୍ତି। ତ ସେଇ ଧୃତ ଗୋଡ଼ଟଣା ପଣ୍ଡିତଙ୍କ ବିଷୟରେ ଶାସ୍ତ୍ର ମଧ୍ୟ କହେ, ବାଗବୈଖରୀ ଶବ୍ଦଧାରୀ ଶାସ୍ତ୍ରବାଖ୍ୟାନ କୌଶଳମ୍ ବୈଦୁଷ୍ୟଂ ବିଦୁଷ୍ୟଂ ତଦବତ ଭୁକ୍ତୟେ ନ ତୁ ମୁକ୍ତୟେ। ଅର୍ଥାତ୍ ବିଭିନ୍ନ ପ୍ରକାର ଶବ୍ଦ ଯୋଜନାର କୌଶଳ, ସୁନ୍ଦର ଭାଷା କହିବାର ବିଭିନ୍ନ ଉପାୟ ଓ ଶାସ୍ତ୍ର ବ୍ୟାଖ୍ୟା କରିବାର ନାନା ଉପାୟ ଏହି ପଣ୍ଡିତମାନଙ୍କୁ ବେଶ୍ ଜଣା। ଏହା କେବଳ ନିଜର ଭୋଗାର୍ଥେ। ସେଥିରେ କଦାପି ସେମାନଙ୍କର ମୁକ୍ତି ନଥାଏ, ବରଂ ସେମାନେ ନିଜ ପାଣ୍ଡିତ୍ୟ ଦେଖାଇବା ପାଇଁ ଭାରି ଉତ୍ସୁକ ଥାନ୍ତି, ଯଦ୍ୱାରା ଜଗତ ସେମାନଙ୍କୁ ଖୁବ୍ ବଡ଼ ପଣ୍ଡିତ ବୋଲି ପ୍ରଶଂସା କରିବ। ତ ଜ୍ଞାନ ଭାଣ୍ଡକୁ ପଣ୍ଡିତମାନେ ଯୁକ୍ତି ବା ତର୍କ ଦ୍ୱାରା ମନ୍ଥନ କରିଥାନ୍ତି। ଜ୍ଞାନ ସମୁଦ୍ରରୁ ଅମୃତ ବାହାରିପାରେ, ବିଷ ବି ବାହାରିପାରେ। ଭକ୍ତି ମାର୍ଗର ସାଧୁ ପଣ୍ଡିତମାନେ ଲୋହୁଣୀ ବା ଅମୃତ ଖାଇ ପାଟି ଚିକ୍କଣ କରନ୍ତି ଓ ଗୋଡ଼ଟଣା ପଣ୍ଡିତମାନେ ଅସାର ଘୋଳ ଦହି ପାଇଁ ବାଡ଼ିଆ ପିଟା ହୁଅନ୍ତି। ତ ଏହି ପଣ୍ଡିତମାନଙ୍କ କଳାକାରନାମା ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ ନେଇଯିବି ଉଜ୍ଜୟିନୀ ନଗରର ବୀର ବିକ୍ରମାଦିତ୍ୟଙ୍କ ରାଜସଭାକୁ, ଯେଉଁଠି 9 ଜଣ ଦିଗ୍ବିଜୟୀ ପଣ୍ଡିତ ଥିଲେ। ତାଙ୍କୁ ନବରତ୍ନ ମଧ୍ୟ କୁହାଯାଉଥିଲା ଏବଂ ସେମାନଙ୍କ ମଧ୍ୟରେ ବରାହମିହିର ଥିଲେ ଅନ୍ୟତମ, ଯିଏକି ଥିଲେ ଜ୍ୟୋତିଷ ବିଦ୍ୟା ବିଶାରଦ ଓ ତାଙ୍କ ଗଣନା ଅଭ୍ରାନ୍ତ ଓ ଆଶ୍ଚର୍ଯ୍ୟ ଧରଣର ମଧ୍ୟ ଥିଲା। ତାଙ୍କର ଏକମାତ୍ର ପୁତ୍ର ମିହିର ଥିଲେ ଏବଂ ତାଙ୍କ ବିବାହ ପରେ ତାଙ୍କର ପୁତ୍ରବଧୂ ହେଲେ ଲୀଳାବତୀ। ସେ ବରାହମିହିରଙ୍କଠାରୁ ଆହୁରି ଶ୍ରେଷ୍ଠା ଓ ଆହୁରି ଜ୍ୟୋତିଷ ଶାସ୍ତ୍ର ବିଶାରଦ ଓ ଦକ୍ଷ ଥିଲେ। ଧୀରେ ଧୀରେ ଲୀଳାବତୀଙ୍କ ଦକ୍ଷତା ରଜାଙ୍କ କାନରେ ପଡ଼ିଲା ଓ ସେ ତାଙ୍କୁ ରାଜସଭାକୁ ଡକାଇ ନବରତ୍ନଙ୍କ ମଧ୍ୟରେ ଶ୍ରେଷ୍ଠାସ୍ଥାନିତ କରାଇଲେ। ଏ କଥା କିନ୍ତୁ ବରାହମିହିରଙ୍କ ଦେହରେ ଗଲା ନାହିଁ। ସେ ହିଂସାରେ ଜଳି ଉଠିଲେ, କାରଣ ତାଙ୍କର ଖ୍ୟାତି ଦିନକୁ ଦିନ କମିବାକୁ ଲାଗିଲା। ନିଜର ପୁତ୍ରବଧୂର ପ୍ରଶଂସାରେ ସିଏ ବିମୁଖ ହୋଇ ଉଠିଲେ ଏବଂ ନିଜର ପୁତ୍ରବଧୂ ଲୀଳାବତୀକୁ କିପରି ନିଜ ପଥରୁ ହଟାଇବେ, ଦିନ ରାତି ସେ ଭାବିବାକୁ ଲାଗିଲେ ଏବଂ ଶେଷରେ ଏପରି କଲେ, ଯାହା ଶୁଣିଲେ ଆପଣଙ୍କ ଧୈର୍ଯ୍ୟଚ୍ୟୁତ ହେବ। ସେ ନିଜ ପୁଅ ଦ୍ୱାରା ବୋହୂର ଜିଭକୁ କାଟି ପକାଇଲେ। ସେହିଦିନୁ ଲୀଳାବତୀଙ୍କ ପାଣ୍ଡିତ୍ୟର ଅବସାନ ଘଟିଲା ଓ ସେ ବାକ୍ଶକ୍ତି ବିହୀନ ହୋଇ ଖନା ହୋଇଗଲେ। ତ ଏ ପଣ୍ଡିତମାନଙ୍କର ହୀନଚକ୍ରାନ୍ତ ଯୁଗେ ଯୁଗେ କଳଙ୍କିତ ସ୍ମୃତି ହୋଇ ଲୋକମାନସରେ ଅଙ୍କିତ ହୋଇ ରହିଗଲା। ଏମାନେ ନିଜେ ଓ ନିଜ ପୁଅଙ୍କ ଛଡ଼ା ଅନ୍ୟ କାହାର ଯୋଗ୍ୟତାରେ ହିଂସ୍ରକ ହୋଇ ଉଠନ୍ତି। ଧିକ୍ ଏ ପଣ୍ଡିତ, ଧିକ୍ ତୁମର ଚକ୍ରାନ୍ତ। ଏବେ ଆମେ ଯିବା ଓଡ଼ିଆ ଭାଗବତର ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀକୁ। ସେଭଳି ମହାନ ପୁରୁଷଙ୍କୁ ମଧ୍ୟ ଏହି ଧୃତ ପଣ୍ଡିତଙ୍କ ଦ୍ୱାରା ସମଦଶା ଭୋଗିବାକୁ ପଡ଼ିଥିଲା। ଯେତେବେଳେ ଜଗନ୍ନାଥ ଦାସଙ୍କର ଭାଗବତ ଅତି ଲୋକାଦୃତ ହେଲା, ସେତେବେଳେ ଏହି ଖଳଦୁଷ୍ଟ ପ୍ରକୃତିର ପଣ୍ଡିତ ତାଙ୍କ କୃତିରେ ଅତୀବ ଅସହିଷ୍ଣୁ ହୋଇ ଉଠିଲେ ଏବଂ ଶ୍ରୀମଦ୍ ଭାଗବତ ଗୀତାକୁ ତେଲି ଭାଗବତ କହି ପରିହାସ ମଧ୍ୟ କରିଥିଲେ ଏବଂ ତଦାନୀନ୍ତନ ରଜା ପ୍ରତାପରୁଦ୍ର ଦେବଙ୍କ ସମ୍ମୁଖରେ ଅଭିଯୋଗ ମଧ୍ୟ କଲେ ଯେ ଜଗନ୍ନାଥ ଦାସ ଜଣେ ଭଣ୍ଡ। ସେ ନାରୀ ସଙ୍ଗୀ ଓ ଚରିତ୍ରହୀନ ଅଟନ୍ତି ଏବଂ ସେମାନଙ୍କ କଥାରେ ପ୍ରତାପରୁଦ୍ର ଦେବ ଜଗନ୍ନାଥ ଦାସଙ୍କୁ କାରାରୁଦ୍ଧ କରାଇଥିଲେ। ଜଗନ୍ନାଥ ଦାସ ନିଜେ ଜଣେ ନାରୀ ବୋଲି ରଜାଙ୍କୁ କହିଥିବାରୁ ରଜା ଜଗନ୍ନାଥ ଦାସଙ୍କୁ ନାରୀ ବେଶ ଧାରଣ କଲେ ମୁକ୍ତି କରିବେ ବୋଲି କହିଲେ। ତ ସ୍ୱୟଂ ଜଗନ୍ନାଥ ଭକ୍ତର ପ୍ରାର୍ଥନାରେ କୃପା ବର୍ଷଣ କଲେ ଓ ପରଦିନ କାରାଗାର ଖୋଲିବା ମାତ୍ରେ ପ୍ରତାପରୁଦ୍ର ଦେବ ଦେଖିଲେ ଯେ ଜଗନ୍ନାଥ ଦାସ ପୁରୁଷ ନୁହନ୍ତି, ବରଂ ଜନମନ ମୋହିନୀ ଦିବ୍ୟ ସୁନ୍ଦରୀ ନାରୀରେ ପରିବର୍ତ୍ତିତା।
ଏଥର ସେ ଜଗନ୍ନାଥ ଦାସଙ୍କ ମହାନତାରେ ମ୍ରିୟମାଣ ହୋଇ ଏ ଖଳ ପଣ୍ଡିତମାନଙ୍କୁ ଦଣ୍ଡିତ କରାଇଥିଲେ। ତେଣୁ ଯୁଗେ ଯୁଗେ ଏ ଗୋଡ଼ଟଣା ପଣ୍ଡିତମାନେ ଏଭଳି ଯୋଗ୍ୟ ସାଧୁ ମହାତ୍ମାମାନଙ୍କୁ ହଇରାଣ କରିଛନ୍ତି ଓ ଆମ ସମାଜ ପାଇଁ କଳଙ୍କ ସୃଷ୍ଟି କରିଅଛନ୍ତି। ଏବେ ଆସନ୍ତୁ ଆଉ ଜଣେ ମହାତ୍ମାଙ୍କ କଥା ଆଲୋଚନା କରିବା। ତାଙ୍କୁ ମଧ୍ୟ ଏ ଗୋଡ଼ଟଣା ପଣ୍ଡିତମାନେ ଛାଡ଼ି ନାହାନ୍ତି। ଚୋଳଗଙ୍ଗ ଦେବଙ୍କ ପୁତ୍ର କାମାର୍ଣ୍ଣବ ଦେବଙ୍କ ସମୟରେ ବୈଷ୍ଣବ କବି ଭକ୍ତ ଜୟଦେବ ତାଙ୍କର ବିଶ୍ୱ ବିଶ୍ରୁତ ଗୀତ ଗୋବିନ୍ଦ ରଚନା କରିଥିଲେ। ତାଙ୍କର ଏଭଳି କୃତି ଓ ପାଣ୍ଡିତ୍ୟରେ ସେତେବେଳେ ପଣ୍ଡିତମାନେ ହିଂସ୍ରକ ହୋଇ ତାଙ୍କୁ ପରିହାସ କରିବା ସହ ରଜାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଓ ବିଭିନ୍ନ କୁଚ୍ଛାରଟଣା ମଧ୍ୟ କରିଥିଲେ। ଜୟଦେବ ଥିଲେ ପୂର୍ଣ୍ଣ ନିର୍ମଳ, ସେ ପୂର୍ଣ୍ଣ ଚନ୍ଦ୍ର ପରି ଉଜ୍ଜ୍ୱଳ। ତ ଏଇ କଳା ମେଘମାନେ କେତେ ସମୟ ତାଙ୍କୁ ଘୋଡ଼ାଇ ରଖିପାରିବେ? ରଜା କାମାର୍ଣ୍ଣବ ଦେବ ଜୟଦେବଙ୍କ ଗୁଣବତ୍ତା ଓ ପାଣ୍ଡିତ୍ୟତାରେ ବିମୁଗ୍ଧ ହୋଇ ତାଙ୍କୁ ଶ୍ରେଷ୍ଠ ଆସନ ଦେଲେ ଓ ଅହଙ୍କାରୀ ପଣ୍ଡିତମାନଙ୍କୁ ଯଥା ଦଣ୍ଡ ପ୍ରଦାନ କରିଥିଲେ। ଏ ମଧ୍ୟ ସେଇ ଜ୍ଞାନ ଇତିହାସରେ, ସେଇ ଧର୍ମ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଏ ପଣ୍ଡିତମାନଙ୍କୁ ନେଇ ହୋଇଥିଲା। ଏବେ ଆସନ୍ତୁ ଆଉ ଜଣେ ଯୁଗ ପୁରୁଷଙ୍କ କଥା ଆଲୋଚନା କରିବା। ସେ ମଧ୍ୟ ଏମାନଙ୍କ ବକ୍ର ଦୃଷ୍ଟିରୁ ନିସ୍ତାର ପାଇନାହାନ୍ତି। ସେ ଥିଲେ ସନ୍ଥ ତୁଳସୀ ଦାସ। ଶ୍ରୀରାମଚରିତ ମାନସ ରଚନା କରିବା ପରେ ସ୍ୱୟଂ କାଶୀ ବିଶ୍ୱନାଥ ତାଙ୍କ ଶାସ୍ତ୍ରକୁ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ତତ୍କାଳୀନ କାଶୀ ପଣ୍ଡିତମାନେ ଯେଉଁମାନେ ଖଳ ପ୍ରକୃତିର ଥିଲେ, ସେମାନେ ଏ ଶାସ୍ତ୍ରକୁ ଚୋରି କରି ନଷ୍ଟ କରିଦେବାକୁ ଚାହିଁଲେ। କିନ୍ତୁ ସ୍ୱୟଂ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଧନୁର୍ଧାରୀ ବେଶରେ ଶ୍ରୀରାମଚରିତ ମାନସକୁ ରକ୍ଷା କରିଥିଲେ। ଏତିକିରେ ଏ ହିଂସ୍ର ପଣ୍ଡିତଗଣ ଶାନ୍ତ ନ ହୋଇ ସମସ୍ତ ଶାସ୍ତ୍ର ଓ ପୁରାଣ ତଳେ ରାମଚରିତ ମାନସକୁ ରଖି କାଶୀ ବିଶ୍ୱନାଥ ମନ୍ଦିର କବାଟ ବନ୍ଦ କରି ତାପର ଦିନ ଖୋଲିଲା ବେଳକୁ ଯାହା ଦେଖିଲେ, ସେଥିରେ ତାଙ୍କୁ ଅନେକ ଲଜ୍ଜା ଲାଗିଥିଲା। ଦେଖିଲେ ଯେ ସର୍ବ ଉପରେ ରାମଚରିତ ମାନସ ଅବସ୍ଥାପିତ ହୋଇଅଛି। ଏହାପରେ ଗୋଡ଼ଟଣା ପଣ୍ଡିତମାନେ ତାଙ୍କ ପାଖରେ କ୍ଷମା ମାଗିଥିଲେ ଏବଂ ତୁଳସୀ ଦାସ ତାଙ୍କୁ କ୍ଷମା ପ୍ରଦାନ କରିଥିଲେ। ତ ଯୁଗେ ଯୁଗେ ଏହି ଖଳ ହିଂସ୍ର ଗୋଡ଼ଟଣା ପଣ୍ଡିତ ଗୋଷ୍ଠୀ ଜୀବିତ ଅଛନ୍ତି। ସେମାନେ ସଂଘବଦ୍ଧ ହୋଇ ଯେତେ କର୍ମ କଲେ ବି ଅହଙ୍କାର ବଶତଃ କୌଣସି ନବପ୍ରତିଭାମାନଙ୍କୁ ଉତ୍ଥାପନ କରିବାର ସୁଯୋଗ ଦିଅନ୍ତି ନାହିଁ ଓ ସେଥିପାଇଁ ଆଜିକାଲି ସ୍ଥାନେ ସ୍ଥାନେ କର୍ମକାଣ୍ଡରେ ଅନେକ କୁସଂସ୍କାର, ଯଜ୍ଞାଦିରେ ଅଯୋଗ୍ୟ ବ୍ୟକ୍ତିଙ୍କ ପ୍ରବେଶ ଓ ଯଜମାନଙ୍କ ଶୋଷଣ ନୀତି ଚାଲିଛି। ତେଣୁ ଏ ପାଖଣ୍ଡୀମାନଙ୍କୁ ଆମ ପବିତ୍ର ଧର୍ମରୁ ହଟାଇବାକୁ ପଡ଼ିବ ଏବଂ ଧର୍ମକୁ ସୁସଂସ୍କୃତରେ ଭରି ଦେବାକୁ ପଡ଼ିବ, ଠିକ୍ ପ୍ରାଚୀନ ସନାତନ ଧର୍ମ ଭଳି। ତ ଯେଉଁମାନେ ପ୍ରକୃତ ସାଧୁ ପଣ୍ଡିତ, ସେମାନଙ୍କୁ ବାଛି ପ୍ରତ୍ୟେକ କର୍ମରେ ନିଯୁକ୍ତ ହେବାକୁ ଆମେ ଅନୁରୋଧ କରିବା। ତଦ୍ୱାରା ସର୍ବମଙ୍ଗଳ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ ଓ ଶାସ୍ତ୍ରର ମହତ୍ଵ ସର୍ବେ ଅନୁଭବ କରିବେ। ଜୟ ସନାତନ ଧର୍ମ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।